ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଆମେ ଓଡ଼ିଆ ଗ୍ରାମାରର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା। ତ ଆପଣମାନେ କେତୋଟି ଉତ୍ତର ଦେଲେ ତ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ତ 1 ନମ୍ବର କ୍ୱେଶ୍ଚନ୍ ହେଲା, ଦିଗାମ୍ବର ପଦଟିର କେଉଁଟି ଅଶୁଦ୍ଧି ଅଛି? ତ ୟାର ଆନ୍ସରଟି ହେଲା ଅପସନ୍ ଏ, ସନ୍ଧିଗତ। ସନ୍ଧିଗତ ବ୍ୟାଖ୍ୟା ସଠିକ ରୂପ ହେଉଛି ଦିଗମ୍ବର। ଦିକ୍ ଯୁକ୍ତ ଅମ୍ବର ଶେଷମାନ ଦିଗମ୍ବର। ବ୍ୟଚନ ସନ୍ଧିରେ କ ଲୋପ ହୋଇଛି। 2 ନମ୍ବର କ୍ୱେଶ୍ଚନ୍, ମନୋରଞ୍ଜନ ପଦର ସନ୍ଧି ବିଚ୍ଛେଦ କର। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ମନଃ ଯୁକ୍ତ ରଞ୍ଜନ। ତ ବିସର୍ଗ ପରେ ର ଆସିଲେ ରେଫ ହୁଏ ନାହିଁ, କିନ୍ତୁ ଏଠାରେ ବିସର୍ଗ ଲୋପ ହୋଇ ଓ କାର ହୋଇଛି। 3 ନମ୍ବର କ୍ୱେଶ୍ଚନ୍, ଅତି ପ୍ଲସ୍ ଇବ ର ସନ୍ଧି ବିଚ୍ଛେଦ ରୂପ କ'ଣ? ଏହାର ଉତ୍ତରଟା ହେଉଛି ଅପସନ୍ ଏ, ଅତୀବ। ଅତି ଯୁକ୍ତ ଇବ ର ସନ୍ଧି ବିଚ୍ଛେଦ ରୂପଟି ହେଉଛି ଅତୀବ। ହସେଇ ମିଶାଣ ହସେଇ ମିଶିଲେ ଦୀର୍ଘଇରେ ହୋଇଛି, ଯେଉଁଥିପାଇଁ ସ୍ୱର ସନ୍ଧି ହୋଇଛି। 4 ନମ୍ବର କ୍ୱେଶ୍ଚନ୍, ମହାଯୁକ୍ତ ଈଶ୍ୱର ର ସନ୍ଧି ରୂପଟି କ'ଣ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ମହେଶ୍ୱର। ମହାଯୁକ୍ତ ଈଶ୍ୱର ର ସନ୍ଧି ରୂପଟି ହେଉଛି ମହେଶ୍ୱର। ଆ ଯୁକ୍ତ ଇ ମିଶିଲେ ଏ ହୋଇଛି। 5 ନମ୍ବର କ୍ୱେଶ୍ଚନ୍, ନିମ୍ନରେ କେଉଁଟି ବ୍ୟଞ୍ଜନ ସନ୍ଧି ଉଦାହରଣ? ଏହାର ଉତ୍ତରଟି ହେଉଛି ଅପସନ୍ ଡି, ସତ୍ ଯୁକ୍ତ ଜନ ସଜ୍ଜନ। ସତ୍ ଯୁକ୍ତ ଜନ ସଜ୍ଜନ ହେଉଛି ବ୍ୟଞ୍ଜନ ସନ୍ଧିର ଉଦାହରଣ। ତ ଯୁକ୍ତ ଜ ମିଶିଲେ ଜରେ ଜ ହୋଇଛି। 6 ନମ୍ବର କ୍ୱେଶ୍ଚନ୍, ସପ୍ତ ସଂଖ୍ୟାର ପୂରକ ଏକ ପଦରେ ପ୍ରକାଶ କର। ଏହାର ଉତ୍ତରଟି ହେଉଛି ଅପସନ୍ ବି, ସପ୍ତମ। ସପ୍ତ ସଂଖ୍ୟାର ପୂରକ ଏକ ପଦର ସପ୍ତମ ହୁଏ। ଏହା ଏକ ପୂରଣବାଚକ ସମାସ। 7 ନମ୍ବର କ୍ୱେଶ୍ଚନ୍, ମୃତ୍ୟୁରୁ ପରେ ହେଉଥିବା ଘଟଣା ଏକ ପଦରେ କ'ଣ ହେବ? ଏହାର ଉତ୍ତରଟା ହେଉଛି ଅପସନ୍ ଡି, ମରଣୋତ୍ତର। ମୃତ୍ୟୁର ପରେ ହେଉଥିବା ଏକ ପଦରେ ହେଉଛି ମରଣୋତ୍ତର ହୁଏ। ଏହା ତତ୍ପୁରୁଷ ସମାସ। 8 ନମ୍ବର କ୍ୱେଶ୍ଚନ୍, ରାଧେୟ ପଦଟି କେଉଁ ଅର୍ଥ ପ୍ରକାଶ କରେ? ଏହାର ଉତ୍ତରଟା ହେଉଛି ଅପସନ୍ ବି, ରାଧାଙ୍କ ପୁତ୍ର। ରାଧେୟ ପଦଟି ରାଧାଙ୍କ ପୁତ୍ର ଅର୍ଥ ପ୍ରକାଶ କରେ। ଏହା ତଦ୍ଧିତ ସମାସ ପ୍ରକାର। 9 ନମ୍ବର କ୍ୱେଶ୍ଚନ୍, ଭଜନ ପଦଟି କେଉଁ ସମାସ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ତତ୍ପୁରୁଷ ସମାସ। 10 ନମ୍ବର କ୍ୱେଶ୍ଚନ୍, ଅଜଣା ଶବ୍ଦରେ ଥିବା ଉପସର୍ଗଟି କ'ଣ? ତ ଏହାର ଉତ୍ତରଟି ହେଲା ଅପସନ୍ ଏ, ଅ। ତ ଅଜଣା ଶବ୍ଦର ଉପସର୍ଗଟି ଅ ଅଛି। ଅ ଉପସର୍ଗ ନାସ୍ତି ଅର୍ଥ ପ୍ରକାଶ କରେ। 11 ନମ୍ବର କ୍ୱେଶ୍ଚନ୍, ଦୁର୍ଘଟଣା ଶବ୍ଦରେ ଉପସର୍ଗ କେଉଁଟି ଅଛି? ଏହାର ଉତ୍ତରଟି ହେଲା ଅପସନ୍ ବି, ଦ ରସଉ ତୈର ବିସର୍ଗ। ତ ତ ଦୁର୍ଘଟଣା ଶବ୍ଦରେ ଉପସର୍ଗଟି ହେଉଛି ଦୁ। ଦୁ ଦୁଃଖ ବା ଖରାପ ଅର୍ଥ ହୋଇଥାଏ। 12 ନମ୍ବର କ୍ୱେଶ୍ଚନ୍, ପରିଯୁକ୍ତ କ୍ରମରୁ କେଉଁ ଶବ୍ଦ ହୁଏ? ତ ଏହାର ଉତ୍ତରଟି ହେଉଛି ଅପସନ୍ ଏ, ପରିକ୍ରମା। ତ ପରିଯୁକ୍ତ କ୍ରମରୁ ପରିକ୍ରମା ଶବ୍ଦ ହୁଏ। ଉପସର୍ଗ ପରିଯୋଗେ ନୂତନ ପଦ ଗଠନ ହୋଇଛି। 13 ନମ୍ବର କ୍ୱେଶ୍ଚନ୍, କୃଦନ୍ତ ନିମ୍ନରେ କେଉଁ କେଉଁଟି କୃଦନ୍ତ ପଦ? ତ ଏହାର ଉତ୍ତରଟା ହେଉଛି ଅପସନ୍ ସି, ଭଜନ। ଭଜନ ହେଉଛି କୃଦନ୍ତ ପଦ, ଭୁଜ ଧାତୁ ଯୁକ୍ତ ଅନ୍ତ ପ୍ରତ୍ୟୟ ଯୋଗ ଗଠିତ। 14 ନମ୍ବର କ୍ୱେଶ୍ଚନ୍, ପାଠ ପାଠ ଯୁକ୍ତ ଉଆ ରୁ ପାଠୁଆ ହେଲା, ଏଥିରେ ପ୍ରତ୍ୟୟ କେଉଁ ଅର୍ଥରେ ପ୍ରକାଶ ପାଇଛି? ତ ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଅଛି ଅର୍ଥରେ। ପାଠୁଆରେ ଉଆ ତଦ୍ଧିତ ପ୍ରତ୍ୟୟ ଅଛି ଅର୍ଥରେ ବ୍ୟବହୃତ ହୋଇଛି। ଏହା ଏକ ଗୁଣବାଚକ ତଦ୍ଧିତ। 15 ନମ୍ବର କ୍ୱେଶ୍ଚନ୍, ଦର୍ଶନୀୟ ଶବ୍ଦର ମୂଳ ଧାତୁ କ'ଣ? ତ ଏହାର ଉତ୍ତରଟି ହେଲା ଅପସନ୍ ଏ, ଦୃଶ୍। ଦର୍ଶନୀୟ ଶବ୍ଦର ମୂଳ ଧାତୁ ହେଉଛି ଦୃଶ୍। ଏହା ଏକ କୃଦନ୍ତ ପ୍ରତ୍ୟୟ ଯୋଗେ ଗଠିତ ବିଶେଷଣ। 16 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଅପସନ୍ ସି, କାରକ। କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କାରକ କୁହାଯାଏ। କାରକ ହେଉଛି ଏକ ବାକ୍ୟର ମୂଳ ଅଂଶ। 17 ନମ୍ବର କ୍ୱେଶ୍ଚନ୍, ନେତାର ବାର୍ତ୍ତାରେ ଷଷ୍ଠୀ ବିଭକ୍ତିରେ ପ୍ରୟୋଗ କେଉଁ ସମ୍ବନ୍ଧରେ ହୋଇଛି? ଏହାର ଉତ୍ତରଟି ହେଉଛି ଅପସନ୍ ସି, ବିଶେଷଣ ସମ୍ବନ୍ଧେ। ତ ନେତାର ବାର୍ତ୍ତାରେ ଷଷ୍ଠୀ ବିଭକ୍ତି ବିଶେଷଣ ସମ୍ବନ୍ଧରେ ବ୍ୟବହୃତ ହୋଇଛି। ଏହା ଏକ ସମ୍ବନ୍ଧ ସୂଚକ। 8 ନମ୍ବର କ୍ୱେଶ୍ଚନ୍, ଭିକାରୀ ପବନକୁ ପଇସା ମାଗିଲା ରେ କ୍ରିୟାର ରୂପ କ'ଣ? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ସକର୍ମକ। ଭିକାରୀ ପଇସା ମାଗିଲା ରେ କ୍ରିୟା ସକର୍ମକ। କର୍ମ ଥିବା କ୍ରିୟାକୁ ସକର୍ମକ କ୍ରିୟା କୁହାଯାଏ। 19 ନମ୍ବର କ୍ୱେଶ୍ଚନ୍, ଧରାକୁ ସରା ମଣିବା ରୂଢ଼ିର ଅର୍ଥ କ'ଣ? ତ ଏହାର ଉତ୍ତରଟି ହେଉଛି ଅପସନ୍ ବି, କାହାକୁ ଖାତିର ନ କରିବା। ଧରାକୁ ସରା ମଣିବା ରୂଢ଼ିର ଅର୍ଥ ହେଉଛି କାହାକୁ ଖାତିର ନ କରିବା। ରୂଢ଼ିର ଅର୍ଥ ସାଧାରଣ ଅର୍ଥଠାରୁ ଭିନ୍ନ ହୋଇଥାଏ। 20 ନମ୍ବର କ୍ୱେଶ୍ଚନ୍, ଆଖି ବୁଜି ଚାଲିବା ରୂଢ଼ିର ଅର୍ଥ କ'ଣ? ତ ଏହାର ଉତ୍ତରଟା ହେଉଛି ଅପସନ୍ ବି, ବିନା ବିଚାରରେ କାମ କରିବା। 21 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣର କେତୋଟି ଗୋଟି ଧ୍ୱନିର ଅଛି? ଏହାର ଉତ୍ତରଟା ହେଉଛି ଅପସନ୍ ଏ, 38ଟି। ତ ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 38ଟି ଗୋଟି। 22 ନମ୍ବର କ୍ୱେଶ୍ଚନ୍, ଶବ୍ଦ ଗଠନରେ ମୁଖ୍ୟ ଭୂମିକା କାହାର? ଏହାର ଉତ୍ତରଟା ହେଉଛି ଅପସନ୍ ସି, ବର୍ଣ୍ଣ। ଶବ୍ଦ ଗଠନର ମୁଖ୍ୟ ଭୂମିକା ବର୍ଣ୍ଣର। ବର୍ଣ୍ଣ ହେଉଛି ଶବ୍ଦର ମୌଳିକ ଏକକ। 23 ନମ୍ବର କ୍ୱେଶ୍ଚନ୍, ନିମ୍ନରେ କେଉଁଟି ସାଧାରଣ ବନାନ ଅଶୁଦ୍ଧି ଅଛି? ଏହାର ଉତ୍ତରଟି ହେଉଛି ଅପସନ୍ ବି, ଜ୍ଞାନ। ତ ଜ୍ଞାନ ହେଉଛି ସାଧାରଣ ବନାନ ଅଶୁଦ୍ଧି, ସଠିକ୍ ରୂପଟା ହେଉଛି ଜ୍ଞାନ। 24 ନମ୍ବର କ୍ୱେଶ୍ଚନ୍, ସାଧାରଣ ଅଶୁଦ୍ଧି, ପାଠ୍ୟକ୍ରମର ସଠିକ୍ ବନାନ କ'ଣ? ଏହାର ଉତ୍ତରଟା ହେଉଛି ଅପସନ୍ ଏ, ପାଠ୍ୟକ୍ରମ। ପାଠ୍ୟକ୍ରମର ସଠିକ୍ ବନାନ ହେଉଛି ପାଠ୍ୟକ୍ରମ, ତଦ୍ଧିତ ପ୍ରତ୍ୟୟ ୟ ଯୋଗେ ସଠିକ୍ ରୂପ ହୋଇଛି। 25 ନମ୍ବର କ୍ୱେଶ୍ଚନ୍, ମୂଳ ଶବ୍ଦର ପୂର୍ବ ବା ପରେ ରୂପ ଯୋଗ କରି ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ କ'ଣ କୁହାଯାଏ? ତ ଏହାର ଉତ୍ତରଟା ହେଉଛି ଅପସନ୍ ସି, ବ୍ୟୁତ୍ପନ୍ନ। ତ ଉପସର୍ଗ ଓ ପ୍ରତ୍ୟୟ ଯୋଗେ ନୂତନ ଶବ୍ଦ ଗଠନ କରାଯାଏ, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଏହା ଶବ୍ଦ ଗଠନର ମୂଳ ନିୟମ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ କମେଣ୍ଟ ସେକ୍ସନରେ କହିବା ଆପଣ କେତେଟି ଠିକ୍ କଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି।